ମାଟ୍ରିକ ରେଜଲ୍ଟକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡେଟ୍। ତ ବହୁତ ପିଲା କମେଣ୍ଟ କହୁଛନ୍ତି କି ସାର୍ ଆମ ମାଟ୍ରିକ ରେଜଲ୍ଟ May 18 ବାହାରିବ। ତ ମୁଁ କହୁଥିଲି କି ତୁମ April 3 ବାହାରିବ। ତ କ'ଣ ରହିଛି ସତ୍ୟାସତ୍ୟ ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନକରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୋଟିଫିକେସନ୍ ସାର୍ ବହୁତ ହିଁ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହା 10 ମିନିଟ୍ ଭିତରେ ଅପଡ଼େଟ୍ କରିବେ। ଯେଉଁ ଟେଲିକମ୍ ଗ୍ରୁପ୍ ରେ ଜଏନ୍ ନାହାନ୍ତି ତ ଏବେ ଯେଉଁ ଟେଲିକମ୍ ଗ୍ରୁପ୍ ରେ ଜଏନ୍ ହେଇଯାଅ, ଡେସ୍କୁ ସାର୍ ଲିଙ୍କ୍ ଅଛି, କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ସର୍ବପ୍ରଥମ ଟେଲିକମ୍ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଯେଉଁ ଟେଲିକମ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ତ ଚାଲନ୍ତୁ ଡେନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ କଗୁଆଡ଼େ ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ଉପରେ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ଆମେ ଯଦି ଗୁଗୁଲ୍ କିମ୍ବା କ୍ରୋମ୍ ବା ଯେକୌଣସି ବ୍ରାଉଜର୍ ଯାଇ ସର୍ଚ୍ଚ କରିବା ଓଡ଼ିଶା ମାଟ୍ରିକ ରେଜଲ୍ଟ ଡେଟ୍ 2024 ଯଦି ଆମେ ସର୍ଚ୍ଚ କରିବା, ତ ଦେଖ ପିଲାମାନେ ଏଠି ତୁମମାନଙ୍କର ଆସୁଛି କି ରେଜଲ୍ଟ ଡେଟ୍ ରହୁଛି ତୁମମାନଙ୍କର 4th week of April, ଯେଉଁଟାକି ହେଉଛି ଦେଖ ଆଜି ହେଉଛି 29, ତ 4th week କେତେ ସବୁ 29 ଆଉ 30 ଭିତରେ ଥିଲା ଯେତେବେଳେ ଏକ୍ସପେକ୍ଟେଡ୍ ଡେଟ୍ ଯେତେବେଳେ ଦେଖାଯାଉଥିଲା। ଦେଖ ଆମେ ଯେତେବେଳେ ବିଭିନ୍ନ ଗୋଟେ ସୋର୍ସେସ୍ରୁ ଦେଖିବା, ଏଠି ଗୋଟେ ଅଛି ଯେ ତାକୁ ଆମେ ଦେଖିବା, ତ ଯେଉଁ ଓଡ଼ିଶା ରେଜଲ୍ଟ ଉପରେ ଦେଖେଇ ଦେଉଛି ତୁମମାନଙ୍କୁ। ଏଠି ଆର୍ଟିକଲ୍ରେ ଗୋଟେ ଆର୍ଟିକଲ୍ ଦେଇଛି, ସେ ଆର୍ଟିକଲ୍ରେ ତୁମମାନଙ୍କୁ ଦେଖେଇ ଦେଉଛି ତୁମ ରେଜଲ୍ଟକୁ ନେଇ କ'ଣ କହୁଛି। ଦେଖ ପିଲାମାନେ ଏଠି ଯେଉଁ ତୁମ ରେଜଲ୍ଟକୁ ନିଆଯାଉଛି, ତ ସବୁ କୁହାଯାଉଥିଲା ଯେତେବେଳେ 1st week ଯେତେବେଳେ ରେଜଲ୍ଟ ଆସିଥିଲା, କହୁଥିଲା କି ରେଜଲ୍ଟ ତୁମର ପବ୍ଲିଶ କରାଯିବ କି 1st week of April ଥିଲା। ତ ସମସ୍ତେ କହୁଥିଲେ କ'ଣ, ଦେଖ 30 April ତୁମମାନଙ୍କ ରେଜଲ୍ଟ ପବ୍ଲିଶ କରିବାକୁ କହୁଥିଲା। ଦେଖିଲା 30 April, ତ ମୋଷ୍ଟ ପ୍ରୋବାବ୍ଲି ଦେଖ ତୁମମାନଙ୍କର May 1 ତୁମମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ତ ଏହା ରହୁଛି ତୁମମାନଙ୍କ ଅଫିସିଆଲି ଅପଡ଼େଟ୍ ଟିକେ ରହୁଛି। ଆଉ 30 April ତ ରେଜଲ୍ଟ ଆସିପାରିବ ନାହିଁ, କାରଣ କାଲି ଆସିବାରେ କିଛି ବି ସୂଚନା ନାହିଁ ସେମିତି ବୋର୍ଡ ପକ୍ଷରୁ। ତ ମୋଷ୍ଟ ପ୍ରୋବାବ୍ଲି ତୁମମାନଙ୍କର କ'ଣ ମେ 1 ରେଜଲ୍ଟ ଆସିବାର ସମ୍ଭାବନା ରହୁଛି। ତ ଏହା ଥିଲା ତୁମର ଆଜିର ଅପଡ଼େଟ୍। ଯଦି ଆଜି ଭିଡ଼ିଓ ଭଲ ଲାଗିଲା ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।